ଭୁବନେଶ୍ୱର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ଆଜି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଲେଅଡ଼ ପଞ୍ଚାୟତର ଷଠୀପଦର କମାଗୁରୁ ପଞ୍ଚାୟତ ପରିଦର୍ଶନ କରି ଜନସାଧାରଣଙ୍କ ସହ ସିଧାସଳଖ ଭାବେ ଜନତାଙ୍କ ସହ ଆଲୋଚନା କରିବା ସହ ବିଭିନ୍ନ ସ୍ଥାନୀୟ ସମସ୍ୟା ସମାଧାନ ପାଇଁ ପ୍ରୟାସ କଲେ। ଲେଅଡ଼ ଷଠୀପଦର ଗାଁକୁ ସାଂସଦ ପାର୍ଟିରୁ 3 ଲକ୍ଷ ଟଙ୍କା ବ୍ୟୟବରାଦରେ ସିମେଣ୍ଟ କଂକ୍ରିଟ୍ ରାସ୍ତାର ଶୁଭ ଦେଲେ। ସେହିପରି କମାଗୁରୁ ଗ୍ରାମ ପଞ୍ଚାୟତରେ ଏକ ରାସ୍ତା ନିର୍ମାଣ ପାଇଁ ସାଂସଦ ପାର୍ଟିରୁ ଟଙ୍କା ବ୍ୟୟବରାଦରେ ଶୁଭ ଦେଲେ। ଜର୍ନାଲିଷ୍ଟ ରାକେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିଭିଜନ ଟିଭି।